ଫୁଲବାଣୀ ଜାଲ ସାର୍ଟିଫିକେଟର ଲମ୍ବା କାହାଣୀ। ଗଣ୍ଡା ଗଣ୍ଡା ସାର୍ଟିଫିକେଟ ପ୍ରଚୁର ଅର୍ଥ, କେବେଠୁ ଚାଲିଥିଲା ଏହି ଅନର୍ଥ। ଶିକ୍ଷାର ଧନ୍ଦା କରି ରୋଜଗାର କରୁଥିଲେ ଟଙ୍କା, ଭେରିଫିକେସନ କରୁଥିବା ବ୍ୟକ୍ତି କେମିତି ବନୁଥିଲେ ବୋକା। ଓଡ଼ିଶାରେ ଜାଲ ସାର୍ଟିଫିକେଟରେ ଚାକିରି କରୁଛନ୍ତି 77 ଜଣ, ରାଜ୍ୟ ସରକାର କରୁଛନ୍ତି କ'ଣ? ବିଧାନସଭାରେ ବିରୋଧୀଙ୍କ ପ୍ରଶ୍ନ ବାଣ, ରୁଲିଂ ଦାବି କଲେ ସାଲୁଜା। ବିଜେଡି ନେତା ମନୋଜ ମିଶ୍ରର ଜାଲ ସାର୍ଟିଫିକେଟ ସାମ୍ରାଜ୍ୟ, କାରଖାନା ବଲାଙ୍ଗୀରରେ ଚେର ଲମ୍ବିଛି ଫୁଲବାଣୀ ଯାଏ। ଛୋଟ କାରବାର ନୁହେଁ, ଲକ୍ଷ ଲକ୍ଷରେ ବିକ୍ରି ହେଉଛି ସାର୍ଟିଫିକେଟ, ଆଉ ସେହି ସାର୍ଟିଫିକେଟରେ ଚାକିରି ବି ମିଳୁଛି। ଫୁଲବାଣୀ ଡାକ ବିଭାଗରେ ଜାଲ ଶିକ୍ଷା ପ୍ରମାଣପତ୍ର ଦେଇ ଚାକିରି କରିବାକୁ ଚାହୁଁଥିଲେ କିଛି ଆଶାୟୀ। ଆଶାୟୀଙ୍କ ମ୍ୟାଟ୍ରିକ ପ୍ରମାଣପତ୍ର ଯାଞ୍ଚ ପରେ 6 ଜଣଙ୍କ ପ୍ରମାଣପତ୍ର ଜାଲ ବୋଲି ଜଣାପଡ଼ିଛି। ହଁ, କାଲି ଇଭିନିଂରେ ଆମର ସୁପରିନଟେଣ୍ଡେଣ୍ଟ ପୋଷ୍ଟ ଅଫିସ ଆଣିକି ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ରିଲେଟେଡ଼ରେ ଗୋଟେ କେସ୍ଟ ହେଇଛି ଆମର 86/23 ଏବଂ ତଦନ୍ତ ଚାଲିଛି, ତାପରେ ଜଣାପଡ଼ିବ କ'ଣ ହେଇଛି। ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ କାରବାରର ମାଷ୍ଟର ମାଇଣ୍ଡ ବିଜେଡି ନେତା ମନୋଜ ମିଶ୍ରର ଗିରଫ ପରେ ସରଗରମ ହୋଇଛି ରାଜନୀତି। ବିଧାନସଭାରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏହି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ବାଣରେ କରିଛନ୍ତି ଖାଇଲା। ସେପଟେ ବିଜେପି ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ଖୁବ ବର୍ଷିଛି। ସେ ଫେକ୍ ସାର୍ଟିଫିକେଟ ନେଇକରି ରାଜ୍ୟ ଭିତରେ ରାଜ୍ୟର ବାହାରେ ଯେଉଁମାନେ ପାଠ ପଢ଼ିନାହାନ୍ତି, ପରୀକ୍ଷା ଦେଇନାହାନ୍ତି, ସେଇଭଳିଆ ଲୋକମାନେ, ପିଲାମାନେ, ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ ନେଇଛନ୍ତି, ଯାହାଫଳରେ ହଜାର ହଜାର ମେଧାବୀ ଛାତ୍ରଛାତ୍ରୀମାନେ ଚାକିରି ପାଇପାରିନାହାନ୍ତି। ଏହିଭଳିଆ ଅନୁଷ୍ଠାନ ଆଉ କେଉଁ କେଉଁ ଜିଲ୍ଲାରେ ଚାଲିଛି, ସମସ୍ତଙ୍କୁ ଚେକ୍ କରି କରି ଏମାନେ ଯେଉଁ ଯେଉଁ ଜାଗାରେ ସାର୍ଟିଫିକେଟ ଦେଇଛନ୍ତି ସମସ୍ତଙ୍କୁ, ଯେତେ ଲୋକ ସରକାରୀ ଚାକିରି ପ୍ରାଇଭେଟ ଚାକିରି କରୁଛନ୍ତି ରାଜ୍ୟ ଭିତରେ ବା ବାହାରେ, ଓଡ଼ିଶାର ଲୋକ ସବକର ସାର୍ଟିଫିକେଟ ଚେକ୍ ହେବା ଦରକାର। ବହୁତ ଦିନ ଯଦି ରେକର୍ଡ ଚାଲିଥିଲା ସେ ସାର୍ଟିଫିକେଟ ନେଇ ଆଜି ଓଡ଼ିଶାରେ ସବୁ ଜାଗାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପଦପଦବୀରେ ଆଜି ନିଯୁକ୍ତି ନିଶ୍ଚିତ ଭାବରେ କରୁଥିବେ, ତ ତାର ତଦନ୍ତ ହେବାର ଆବଶ୍ୟକତା ଅଛି। ଇନଷ୍ଟିଚ୍ୟୁସନର ଯିଏ ଚଳାଉଥିଲେ ମନୋଜ ମିଶ୍ର ଆଉ ଜଣେ ଆଲୋକ ବୋଲି, ସେମାନେ ତ ଧରା ପଡ଼ିଛନ୍ତି, 19 ଜଣ ଧରା ପଡ଼ିଛନ୍ତି, ଏବଂ ସେ ଆମେ ଯାହା ଖବର ପାଉଛୁ ସେ ବିଜେଡ଼ିର ଆଇଟି ସେଲ୍ର ବି କ'ଣ ଦାୟିତ୍ୱରେ ଅଛନ୍ତି, ତ ବୋଧେ ସେ ଯେହେତୁ ସରକାରୀ ଦଳର ସେତିକି ତାଙ୍କର ସାହସ, ସେଥିପାଇଁ ସାହସ ହେଉଥିଲା ଯେ ନିଜର ଯେହେତୁ ସରକାରୀ ଦଳରେ ଅଛୁ ସେଭଳିଆ ସାହସରେ ସେ କରିପାରୁଥିଲେ। ଏ ମିଛ କଥା କହିଦେଲେ ଜଣେ କ'ଣ ସତ୍ୟସତ୍ୟ ହେଇଗଲା କି, ସେଥିପାଇଁ ଇନକ୍ୱାରି ହେବ। ଏଠି ଯିଏ ବି ଦୋଷୀ, କାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, କାହାକୁ ବି ସ୍ପିୟର କରନ୍ତି ନାହିଁ, ତେଣୁ ଯିଏ ବି ଯେଉଁଠି ବି ଅନ୍ୟାୟ ଦୁର୍ନୀତି କରୁଛି, ଭୁଲ କାମ କରୁଛି, ଫେକ୍ ସାର୍ଟିଫିକେଟ ହେଉ ବା ଯାହା କାମ ହେଉ, ନିଶ୍ଚିତ ସେ ଯଦି ଧରା ପଡ଼ିବ ଏବଂ ପ୍ରମାଣ ହେବ ସେ ଦଣ୍ଡିତ ହେବ। ଦେଖନ୍ତୁ ବଲାଙ୍ଗୀରର ଏହି ଦୃଶ୍ୟ, ବଲାଙ୍ଗୀର କଲେଜ ଛକ ନିକଟରେ ଥିବା ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସ, ଏହାକୁ ଜାଲ ସାର୍ଟିଫିକେଟର କାରଖାନା କହିଲେ ବି ଚଳିବ। ଭାରତର ପ୍ରାୟ 41 ସ୍କୁଲ ଓ ୟୁନିଭର୍ସିଟିର ସାର୍ଟିଫିକେଟ ଓ ମାର୍କସିଟ, 1000ରୁ ଅଧିକ ଜାଲ ସାର୍ଟିଫିକେଟ, ଲକ୍ଷାଧିକ ଟଙ୍କା, 4 କମ୍ପ୍ୟୁଟର, 2 ଲ୍ୟାପଟପ, 3 ପ୍ରିଣ୍ଟର, 1 ସ୍କାନର, ଜେରକ୍ସ ମେସିନ, ହାର୍ଡିସ୍କ ସମେତ 10 ଅଧିକ ମୋବାଇଲ ଫୋନ, 27 ୟୁନିଭର୍ସିଟି ଓ ସ୍କୁଲ ଯୁଗ୍ମ ନିର୍ଦ୍ଦେଶକ, ତହସିଲ ଅଫିସ ଓ କୋର୍ଟର ଜାଲ ରବର ଷ୍ଟାମ୍ପ, ଡାଏରୀ ସହ କଳା କାରବାରରେ ବ୍ୟବହାର ହେଉଥିବା କାଗଜପତ୍ର ଜବତ କରିଛି ପୋଲିସ। ସବୁଠାରୁ ବଡ଼ କଥା, ଓଡ଼ିଶାରେ 77 ଜଣ ଜାଲ ସାର୍ଟିଫିକେଟରେ ଚାକିରି ପାଇଥିବା ବେଳେ ରାଜ୍ୟ ବାହାରେ 100+ ଯୁବକ ଯୁବତୀ ଚାକିରି କରୁଥିବା କହିଛି ଜଣେ ଅଭିଯୁକ୍ତ। ତେବେ ଏହି ମାମଲାରେ ଏଯାଏଁ କେବଳ 19 ଜଣଙ୍କୁ ଗିରଫ କରିଛି ପୋଲିସ। ମୋର ଦେନ୍ 1000 to 5000 ସାର୍ଟିଫିକେଟ ମିଳିଛି, ଯେଉଁଟାକି ଫେକ୍ ସାର୍ଟିଫିକେଟ, କିନ୍ତୁ ଏଇଟା ଆପିୟର କରୁଛି ଓରିଜିନାଲ ସାର୍ଟିଫିକେଟ ବୋଲି, ତା ଉପରେ ହୋଲୋଗ୍ରାମ ବି ଅଛି, ତା ଉପରେ ସେ କନ୍ସର୍ନ ୟୁନିଭର୍ସିଟିର ସବୁ ଲୋଗୋ ୱଗେରା ବି ପ୍ରପର୍ଲି ପ୍ରିଣ୍ଟ କରାହେଇଛି। ଆମର ଅନ୍ଦାଜ ଅଛି 7-8 ବର୍ଷ ହେଇଗଲା ଚାଲିଛି, କିନ୍ତୁ ସବୁ ତଥ୍ୟ ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ। ସବୁଠାରୁ ବଡ଼ କଥା, ଜାଲ ସାର୍ଟିଫିକେଟର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଜଣେ ବିଜେଡି ନେତା। ତେବେ ଏଠି ପ୍ରଶ୍ନ, ଜାଲ ସାର୍ଟିଫିକେଟ ରାକେଟରେ ମନୋଜ ମିଶ୍ର ହିଁ ମୁଖିଆ ନା ମନୋଜ ପଛରେ ରହିଛି ବଡ଼ ହାତ? ଜିଉଦେଗିରୁ ରାକେଶ ସାହୁ, ବଲାଙ୍ଗୀରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।